ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହିତ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ମତରେ ଆଲୋଚନା କରିବା, ତାରିଖ ପରେ ତାରିଖ ଘୁଞ୍ଚୁଛି। ଆମେ ଏଇ କଥା ଆଲୋଚନା କରିବା, ତାରିଖ କ'ଣ ପାଇଁ ଘୁଞ୍ଚୁଛି, କୋଉ ତାରିଖ, କାହିଁକି ତାରିଖ ଉପରେ ଏତେ ନଜର। ଆମେ ସେଇ ତାରିଖ କଥା କହୁଛେ, ନିର୍ଭୟା ଗଣଧର୍ଷଣ ମାମଲାର ଯେଉଁ ଚାରି ଅଭିଯୁକ୍ତ ଅଛନ୍ତି ସେମାନଙ୍କର ଫାଶୀ ଦେବା ପାଇଁ ପଟିଆଲା ହାଉସ୍ କୋର୍ଟ ଆସନ୍ତା 22 ତାରିଖ ସକାଳ 7ଟାକୁ ଧାର୍ଯ୍ୟ କରିଥିଲେ। ତା ମଧ୍ୟରେ ମୁକେଶ ରିଭ୍ୟୁ ପିଟିସନ୍ ପୁଣି ଫାଇଲ୍ କଲେ, ରିଭ୍ୟୁ ପିଟିସନ୍ ପୁଣି ଖାରଜ ହୋଇଗଲା, ପୁଣି ମର୍ସି ପିଟିସନ୍ ଫାଇଲ୍ କଲେ। ମର୍ସି ପିଟିସନ୍ର ଭାରତର ରାଷ୍ଟ୍ରପତିଙ୍କ ପାଖକୁ ମର୍ସି ରାଜକ୍ଷମା ଦେବାର ଭାରତୀୟ ସମ୍ବିଧାନ ଅନୁସାରେ କେବଳ ରାଷ୍ଟ୍ରପତିଙ୍କର ଅଛି। ତ ମୁକେଶ ମର୍ସି ପିଟିସନ୍ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦେଲା, ଜେଲ୍ କର୍ତ୍ତୃପକ୍ଷ ଦିଲ୍ଲୀ ସରକାରଙ୍କୁ ଦେଲେ, ଦିଲ୍ଲୀ ସରକାର ଖାରଜ କରିକି ଉପରାଜ୍ୟପାଳଙ୍କୁ ଦେଲେ, ଉପରାଜ୍ୟପାଳ ଖାରଜ କରି ପୁଣି ତାକୁ ଗୃହ ମନ୍ତ୍ରଣାଳୟକୁ ପଠାଇଲେ, ଗୃହ ମନ୍ତ୍ରଣାଳୟ ମଧ୍ୟ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲା, ଆଉ ରାଷ୍ଟ୍ରପତି ମଧ୍ୟ ଆଜି କ୍ଷମା ଆବେଦନକୁ ଖାରଜ କରିଦେଇଛନ୍ତି। ଯାହାଫଳରେ ତାକୁ କିଭଳି ଫାଶୀ ଦିଆଯିବ ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ ପୁଣି ପଟିଆଲା ହାଉସ୍କୁ ଜଣାଇଲେ ଯେ ତା'ର ମର୍ସି ପିଟିସନ୍ ଖାରଜ ହୋଇଗଲା, ପୁଣି ତାଙ୍କୁ ଫାଶୀ କେବେ ଦିଆଯିବ ତାରିଖ ଫିକ୍ସ କରନ୍ତୁ। ଆଜି ପଟିଆଲା ହାଉସ୍ କୋର୍ଟ ପୁଣି ତାରିଖକୁ ନେଇ ଅସନ୍ତୁଷ୍ଟ ଥିବାବେଳେ ପୁଣି 1 ଫେବୃଆରୀ ସକାଳ 6ଟାକୁ ତାରିଖ ଧାର୍ଯ୍ୟ କରିଛନ୍ତି, ଯେଉଁ ସମୟରେ କି ଫାଶୀ ଦିଆଯିବ। ତ ଏଠି ସିଧା ସଳଖ ଭାବରେ କୁହାଯାଇପାରିବ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ଆଇନର ଫାଙ୍କ ଏସବୁ ରାସ୍ତାକୁ ଅନେକ ଲମ୍ବା କରିଦେଉଛି। ଆଇନର ଫାଙ୍କ, ଆଇନର ଯେଉଁ ପ୍ରାକ୍ଟିସ୍ କୁହାଯାଏ ଅଛି ରାସ୍ତା, ଆଇନର ରାସ୍ତା ଅନେକ ଲମ୍ବା, ଯାହା ଏଇଠାରେ ହିଁ ପ୍ରମାଣିତ ହେଲା। ଯଦି ଆମେ ଆଲୋଚନା କରିବା କେବଳ ମୁକେଶର ରିଭ୍ୟୁ ପିଟିସନ୍, ମର୍ସି ପିଟିସନ୍ ଦୁଇଟା ଯାକ ଖାରଜ ହୋଇଯାଇଛି, ପୁଣି 3 ଜଣ ଅଭିଯୁକ୍ତ ଅଛନ୍ତି। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ଆସନ୍ତା 1 ଫେବୃଆରୀ ସକାଳ 6ଟା ପାଇଁ ଯେଉଁ ପଟିଆଲା ହାଉସ୍ କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ଫାଶୀ ଦିଆଯିବ ବୋଲି, 22 ଜାନୁଆରୀ ସକାଳ 7ଟାରୁ ଘୁଞ୍ଚିଲା ପୁଣି 1 ଫେବୃଆରୀ ସକାଳ 6ଟା, ତା ମାନେ ଏଠି ଜଣଙ୍କର ମର୍ସି ପିଟିସନ୍ଟି ରାଜକ୍ଷମା ଆବେଦନଟି ରାଷ୍ଟ୍ରପତି ଖାରଜ କରିଦେଇଛନ୍ତି। ତା ଭିତରେ ଆଉ 3 ଜଣ ଯେଉଁ ଅଛନ୍ତି, ବିନୟ, ଅକ୍ଷୟ ଆଉ ପବନ, ଏମାନେ ନା ରିଭ୍ୟୁ ପିଟିସନ୍ ଫାଇଲ୍ କରିଛନ୍ତି ନା ମର୍ସି ପିଟିସନ୍ ଫାଇଲ୍ କରିଛନ୍ତି। ଏଙ୍କ ଭିତରୁ ପୁଣି ଯଦି ସମ୍ଭାବନା ବି ରହିଛି, ଯେହେତୁ ଆଇନରେ ସମ୍ଭାବନା ଥାଏ, ଆଇନରେ ଅନେକ ବାଟ ଅଛି, ଆଇନରେ ଅନେକ ଦିଗ ଅଛି। ଯଦି ବା ଆମ ଭାରତର ଆଇନଟା ଲୋକଙ୍କ ପାଇଁ ତିଆରି ହେଇଛି, ଲୋକଙ୍କ କାମ ପାଇଁ ତିଆରି ହେଇଛି, ଲୋକଙ୍କୁ ସହଯୋଗ ପାଇଁ, ଲୋକଙ୍କ ସୁବିଧା ପାଇଁ ତିଆରି ହେଇଛି, ତଥାପି ଆଇନରେ କେଉଁଠି ନା କେଉଁଠି ଗୋଟେ ଫାଙ୍କ, ଯାହାକି ତାରିଖ ପରେ ତାରିଖ ଗଡ଼େଇ ଚାଲୁ। ଯଦି ଆମେ ଚିନ୍ତା କରିବା, ଦେଖିବା ଯେ ବିନୟ ଆଉ ଅକ୍ଷୟ ଆଉ ପବନ ଯଦି ପୁଣି ରିଭ୍ୟୁ ପିଟିସନ୍ ଫାଇଲ୍ କରିବେ, ରିଭ୍ୟୁ ପିଟିସନ୍ ପରେ ପୁଣି ମର୍ସି ପିଟିସନ୍ ଫାଇଲ୍ କରିବେ, ନିହାତି ପକ୍ଷେ ଏ ପୁଣି 2 ସପ୍ତାହ ଘୁଞ୍ଚି ଯିବାର ପୁଣି ସମ୍ଭାବନା ଅଛି। ଯଦି ଆମେ ଦେଖିବା ମୁକେଶଙ୍କ କ୍ଷେତ୍ରରେ, ମୁକେଶ ରିଭ୍ୟୁ ପିଟିସନ୍ ଫାଇଲ୍ କଲେ, ପୁଣି କ୍ଷମା ଯାଚିକା ଯାହା କୁହାଯାଏ ମର୍ସି ପିଟିସନ୍ ମଧ୍ୟ ରାଷ୍ଟ୍ରପତିଙ୍କ ନିକଟରେ ଫାଇଲ୍ କଲେ। ଏହା ଭିତରେ ମଧ୍ୟ ରାଜ୍ୟ ସରକାର, ଯେଉଁ ଦିଲ୍ଲୀ ସରକାର ଅଛନ୍ତି, ଦିଲ୍ଲୀ ସରକାରଙ୍କ ଭୂମିକାଟାକୁ ମଧ୍ୟ ନେଇ ଅନେକ ପ୍ରଶ୍ନ ଉଠିଛି। ଦିଲ୍ଲୀ ସରକାରଙ୍କର କହିବାର କଥା ଥିଲା ଯେ ସମସ୍ତଙ୍କୁ ସୁଯୋଗ ଦେବାର ସରକାରଙ୍କର ନିହାତି ଦାୟିତ୍ୱ। ତ ସରକାର ସେହି ବିଧି ବ୍ୟବସ୍ଥା ଭିତରେ ତା'ର ଯେଉଁ ମର୍ସି ପିଟିସନ୍ଟାକୁ ଉପରାଜ୍ୟପାଳଙ୍କ ପାଖକୁ ପଠାଇଦେଲେ, ଉପରାଜ୍ୟପାଳ ତାକୁ ପଠାଇଦେଲେ ଗୃହ ମନ୍ତ୍ରଣାଳୟକୁ, ଗୃହ ମନ୍ତ୍ରଣାଳୟ ତାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲା ଏବଂ ରାଷ୍ଟ୍ରପତିଙ୍କ ପାଖରେ ଏହି କ୍ଷମା ଯାଚିକାଟି ନାକଚ ହୋଇଗଲା। ଆମେ ଯଦି ଦେଖିବା, ହୁଏତ ରାଷ୍ଟ୍ରପତି ଯଦି ଜଣଙ୍କର ମଧ୍ୟ କ୍ଷମା ଯାଚିକା ଯଦି ନାକଚ କରିଛନ୍ତି, ଆମେ ଏହି ସମ୍ଭାବନାଟାକୁ ଦେଖିବା ଯେ ଆଉ 3 ଜଣଙ୍କର ମଧ୍ୟ କ୍ଷମା ଯାଚିକା ନାକଚ କରିଦେଇପାରନ୍ତି। ଯଦି ନାକଚ କରିଦେଇପାରନ୍ତି, ଏମାନେ ଯଦି ଆପ୍ଲାଏ ମାନେ ପିଟିସନ୍ କରିବାର ସମ୍ଭାବନା ରହିଛି ସାମଗ୍ରିକ ଭାବରେ ଦେଖିଲେ, ତାହେଲେ 1 ଫେବୃଆରୀ ମଧ୍ୟ ତାରିଖ ବି
ଠିକଣା ଭାବରେ ହେଇପାରିବ ନାହିଁ, ସେଦିନ ମଧ୍ୟ ଫାଶୀ ଦେବାର ସମ୍ଭାବନା ବି କମ୍ ରହିବ। ପୁରା ସାମଗ୍ରିକ ଭାବରେ ଆଇନଟାକୁ ତର୍ଜମା କରିବେ, ଆପଣ ଦେଖିବେ ଗୋଟେ ପଟେ ରାଜ୍ୟ କ'ଣ, ଦେଶ କ'ଣ, ଗାଁ ଗହଳି ଠାରୁ ଆରମ୍ଭ କରି ସାରା ଦେଶରେ ଦୁଷ୍କର୍ମ ମାମଲା ଭଳି ଏ ଗୋଟେ ଜଘନ୍ୟ ଅପରାଧ, ଏଇଟା ମାନସିକତାର ଅଭାବ। ଆମେ ଯଦି ତାକୁ କହିବା ମାନସିକତାର ଅଭାବ ଯୋଗୁଁ ଏଭଳି କାଣ୍ଡ ଗୁଡ଼ିଏ ଘଟୁଛି, ଏବଂ କାଣ୍ଡ ଘଟିବା ପାଇଁ ଦୁଇଟି ଜିନିଷ ଦାୟୀ, ଗୋଟିଏ ଜିନିଷ ହେଲା ପର୍ଣ୍ଣ ଭିଡ଼ିଓ, ଦ୍ୱିତୀୟ ଜିନିଷ ହେଲା ମଦ। ଯଦି ପୁଅଙ୍କ ସାଇଡ଼୍ ଦେଖିଲେ, ଯଦି ଝିଅଙ୍କ ସାଇଡ଼୍ ଦେଖିବା, ସର୍ଟକଟ୍ ପୋଷାକ, ଆଧୁନିକ ଚାଲିଚଳନ, ଚାକଚକ୍ୟ, ସେଇ ଯେଉଁ ପରିସୀମା ଭିତରେ ରହିବା କଥା, ପରିସୀମାରୁ ବାହାର ଯିବା ଦ୍ୱାରା ଇଏ ଦୁଷ୍କର୍ମ ଭଳି ଅନେକ କାଣ୍ଡ ଘଟୁଛି। ଏଇଟା ଯଦି ଆମେ ଦେଖିବା, ଏଇଟା ହେଉଛି ଗୋଟେ ବ୍ୟକ୍ତିର ମାନସିକତାର କଥା, ତ ମାନସିକତାଟା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ଦେଶ କୋଣ ଅନୁକୋଣରୁ ଯେଉଁ ଦାବି ଉଠୁଛି ଯେ ଦୁଷ୍କର୍ମକାରୀକି ଫାଶୀ ଦିଆଯାଉ, ଯଦି ଆମେ ଏବେ ହାଇଦ୍ରାବାଦ ଭେଟନାରୀ ଡକ୍ଟର ଯେଉଁ ତାଙ୍କୁ ଯେଉଁ ରେପ୍ ଆଣ୍ଡ ମର୍ଡର୍ କରିଦିଆଗଲା, ଯେଉଁ ରାତି ଅଧରେ ତାଙ୍କୁ ନେଇକି ଯାଇଥିଲେ ସ୍ପଟ୍ ଭିଜିଟ୍ କେଉଁ ଜାଗାରେ ତାକୁ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲେ, କୁହାଯାଉଛି ଯେ ତାଙ୍କୁ ପୋଲିସ ତାକୁ ଇନଷ୍ଟାଣ୍ଟ ଅନ୍ ସ୍ପଟ୍ ତାକୁ ଏନକାଉଣ୍ଟର କଲା, ସେମାନେ କୁଆଡ଼େ ଖସି ପଳେଇ ଯିବାକୁ ବାହାରିଥିଲେ। ସେ ଯାହା ବି ହେଇଯାଉ, ଆମର ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ନ୍ୟାୟ ମିନ୍ସ ଲେଟ୍, କିନ୍ତୁ ଭାରତବର୍ଷରେ ପ୍ରତି ଯଦି ଆମେ ଆଇନ ବ୍ୟବସ୍ଥାଟା କଥା କହିବା, ଆଇନ ବ୍ୟବସ୍ଥାରେ ଲେଟ୍ ଅଧିକ ହେଇଯାଉ, ଯେଉଁଥିପାଇଁ କି ସମସ୍ତେ ସାରା ଦେଶ ସାରା ସମସ୍ତେ ଏଥି ନେଇକି ଅତି ବ୍ୟସ୍ତ ବିବ୍ରତ ବି ଯେ ଲେଟ୍ କାହିଁ ହେଉଛି। ଆମର ଆଇନର ବିଧି ବ୍ୟବସ୍ଥାଟା ତା ସହିତ ଯେ ଦେଖିବା, ମୁଖ୍ୟ ସମସ୍ୟା ହେଉଛି ବିଚାରପତିଙ୍କର ଅଭାବ, ଦ୍ୱିତୀୟ ସମସ୍ୟା ଦେଖିବା କର୍ମଚାରୀଙ୍କର ଅଭାବ, ତୃତୀୟ ସମସ୍ୟା ଦେଖିବା ଯେଉଁ ଅନୁପାତରେ କେସ୍ ବଢ଼ି ଚାଲୁଛି ସେଇ ଅନୁପାତରେ ଆମର ବିଚାରପତି କର୍ମଚାରୀ ନ୍ୟାୟିକ ବ୍ୟବସ୍ଥାରେ ଉନ୍ନତି ଘଟୁନାହିଁ। ଗୋଟେ ପଟେ ମାମଲା ବଢ଼ି ଚାଲୁଛି, ଅନ୍ୟପଟେ ଏଇ ଯେଉଁ ବିଚାରପତିଙ୍କ ସଂଖ୍ୟାଟା ବଢ଼ିଯିବା କଥା ତାହା ବଢ଼ିନାହିଁ, ଯାହାଫଳରେ ଦିନକୁ ଦିନ ମାମଲାର ସଂଖ୍ୟା ବୃଦ୍ଧି ହେଇଚାଲୁଛି। ତ ଗୋଟିଏ ଦିନରେ ଯେତିକି ମାମଲା ଶୁଣାଣି ହେବା କଥା ତାଠୁ ଯଥେଷ୍ଟ ଅଧିକ ବି କରାଯାଉଛି, ହେଲେ ବି ଯେଉଁ ସଂଖ୍ୟା ରହିଯାଇଛି ସେ ସଂଖ୍ୟାକୁ ସମାନ କରିବାକୁ ଆଉ କାହିଁକି ସମ୍ଭାବନା ସେଭଳି ଥିଲା ଭଳିଆ ଏବେ ବି ନାହିଁ। ଯଦି ନ୍ୟାୟିକ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଆନ୍ତା, ଯଦି ପୋକ୍ସୋ ଆଇନ କଥା କହିବା, ଯେ ପୋକ୍ସୋ ଆଇନ ଆସିଲା 21 ଦିନ ଭିତରେ ଦିଆଯିବ ଫାଷ୍ଟ ଟ୍ରାକ୍ କୋର୍ଟରେ, ଯେଉଁମାନେ ଦୁଷ୍କର୍ମର ଶିକାର ହେବେ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ ହୁଏତ ହେଇଯାଇପାରେ, ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ବିଚାର ମିଳିଯାଇପାରେ, ତାପରେ ନ୍ୟାୟିକ ରାସ୍ତା ଯେଉଁ ଲମ୍ବା ଅଛି ତାପରେ ସିଏ ଫାଷ୍ଟ ଟ୍ରାକ୍ କୋର୍ଟରୁ ନିଶ୍ଚୟ ହାଇକୋର୍ଟ ଯିବ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯିବ, ସୁପ୍ରିମକୋର୍ଟରୁ ପୁଣି ରାଷ୍ଟ୍ରପତିଙ୍କ ପାଖକୁ ଯିବ, ଏଇ ଯେଉଁ ପର୍ଯ୍ୟାୟ ଫାଷ୍ଟ ଟ୍ରାକ୍ କୋର୍ଟ, ତାପରେ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ପୁଣି ରାଷ୍ଟ୍ରପତି, ଏଇ ଯେଉଁ 3ଟି ସ୍ଟେପ୍ ରହିଲା, ଏଇ 3ଟି ଷ୍ଟେପ୍ ପାରି ହେବା ପାଇଁ ତାକୁ ବର୍ଷ ବର୍ଷ ସମୟ ଲାଗିଯାଏ। ଯଦି ଆମେ ନିର୍ଭୟା କାଣ୍ଡ କଥା ବି ଦେଖିବା, ଆଜିକା ଦିନରେ ନିଶ୍ଚିତ ରୂପେ କହିପାରିବା ଯେ 7 ବର୍ଷ ସମୟ ଇତିମଧ୍ୟରେ ଅତିବାହିତ ହୋଇଗଲାଣି। ସମସ୍ତେ ଚାହୁଁଥିଲେ, ଦେଶ ସାରା ଏଇ ଘଟଣା ନେଇକି ଚକିତ ଥିଲେ, ଦେଶ ସାରା ବି ଚାହୁଁଛନ୍ତି ଫାଶୀ ହେଇଯାଉ, ଏହାଦ୍ୱାରା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ ଯାହାକି ମନରେ ଭୟ ସଞ୍ଚାର କରିବ। ଏକକାଳୀନ ଯଦି ଆମେ ଦେଖିବା ଦୀର୍ଘ 20 ବର୍ଷ ଭିତରେ କଶପ ଅଫଜଲ ଗୁରୁଙ୍କୁ ମିଶାଇ ମାତ୍ର 4 ଜଣ ଫାଶୀ ପାଇଛନ୍ତି, କିନ୍ତୁ ଏଇ ନିର୍ଭୟା କାଣ୍ଡରେ 4ଜଣ ଏକକାଳୀନ 4ଜଣଙ୍କୁ ଫାଶୀ ଦିଆଯିବ। ବର୍ତ୍ତମାନ ଯଦି ଦେଖିବା ତାରିଖ ପରେ ଯେଉଁ ତାରିଖ ଘୁଞ୍ଚୁଛି, ଯାହାଦ୍ୱାରା ଏମିତି ତାରିଖ ଘୁଞ୍ଚୁଥିବ, ମାନବାଧିକାର କର୍ମୀମାନେ ଅପୋଜ କରୁଥିବେ, ମାନବାଧିକାର କର୍ମୀମାନେ ଆଜି ଭିକ୍ଟିମ୍ ପାଇଁ ଅପୋଜ କରୁଛନ୍ତି, କାଲି ମଧ୍ୟ ଯିଏ ପୀଡ଼ିତା ତା ପାଇଁ ଅପୋଜ କରିବେ। ମାନବାଧିକାର, ମାନବର ଅଧିକାରଟା ଯେତେବେଳେ କ୍ଷୁଣ୍ଣ ହେବ, ମାନବାଧିକାର କର୍ମୀମାନେ ସେତେବେଳେ ସ୍ୱର ଉତରେ, ଯେହେତୁ ତାଙ୍କୁ ମର୍ସି ପିଟିସନ କୁହନ୍ତୁ, ରିଭ୍ୟୁ ପିଟିସନ କୁହନ୍ତୁ, ଯାଚିକା ଯେପର୍ଯ୍ୟନ୍ତ ସିଏ ଦାଖଲ କରିନାହାନ୍ତି, ତାଙ୍କ ପାଖରେ କିଛି ନା କିଛି ସମ୍ଭାବନା ରହିଛି, ଏ କଥାଟାକୁ ଆମେ ଏଡ଼େଇ ପାରିବା ନାହିଁ। ତ ସମ୍ଭାବନା ସରିଗଲା ପରେ ଯଦି ଏବେ ମୁକେଶଙ୍କ କଥା ଚିନ୍ତା କରିବା, ମୁକେଶଙ୍କର ସମ୍ଭାବନା ଶେଷ ହେଇଗଲା ରାଷ୍ଟ୍ରପତିଙ୍କ ପାଖରୁ ଯେତେବେଳେ ତାଙ୍କ ଯାଚିକା ନାକଚ ହେଇଗଲା, ତେଣୁ ମୁକେଶଙ୍କ ପାଇଁ ସମ୍ଭାବନା ଶେଷ ହେଇଗଲା। କିନ୍ତୁ ଅନ୍ୟ 3ଜଣ
ସମ୍ଭାବନାଟା ଏବେ ବି ଅଛି। ଯଦି ଆମେ ଦେଖିବା ମୁକେଶଙ୍କ ଭଳି ଏଙ୍କର ବି ଘଟିପାରେ, ହେଲେ ବି ତାରିଖ ପରେ ତାରିଖ ଘୁଞ୍ଚିଯିବ। ଫେବୃଆରୀ 1 ତାରିଖ ସକାଳ 6ଟା ଲାଗୁଛି କେଉଁଠି ନା କେଉଁଠି ଏଇ ମର୍ସି ପିଟିସନ ଆଉ ରିଭ୍ୟୁ ପିଟିସନ ନାଁରେ ଏ ତାରିଖ ବି ଘୁଞ୍ଚି ଯାଇପାରେ। ତ ଆମର ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ପୋକ୍ସୋ ଆଇନ ଆସିଲା, ଯେତେ ଯାହା କଲେ ମଧ୍ୟ ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥାଟା ରହିଛି, ଏ ବ୍ୟବସ୍ଥା ଭିତରେ ହିଁ ଯିବାକୁ ପଡ଼ିବ। ଆଉ ବ୍ୟବସ୍ଥା ଭିତରେ ଯିବାକୁ ହେଲେ ତ ନ୍ୟାୟିକ କାହାକୁ ଆଉ ଦୋଷ ବି ଦେଇ ହେବ ନାହିଁ, ଏ ବ୍ୟବସ୍ଥାଟାର ଦୋଷ। ତ ତାରିଖ ପରେ ଯେଉଁ ତାରିଖ ଘୁଞ୍ଚୁଛି, ଯାହା ନେଇ ବିଭିନ୍ନ ପ୍ରକାର ଗୁଞ୍ଜରଣ ବି ସୃଷ୍ଟି ହେଉଛି, ନିର୍ଭୟା ମା କୁହନ୍ତୁ, ନିର୍ଭୟା ବାପା କୁହନ୍ତୁ, ସେମାନେ ଯେଉଁ ନ୍ୟାୟ ତାଙ୍କ ଝିଅକୁ ମିଳିବ ବୋଲି ଭାବିଥିଲେ, କହିଥିଲେ ଯେ ତାଙ୍କ ଝିଅକୁ ଜାନୁଆରୀ 22 ତାରିଖ ଦିନ ଫୁଲ ହାର ଚଢ଼େଇବେ ଏବଂ ତାଙ୍କ ଝିଅକୁ ସେହିଦିନ ହିଁ ନ୍ୟାୟ ମିଳିବ, ସେ ଆଶାଟା ବି କ୍ଷୀଣ ହୋଇଗଲା। ଯେହେତୁ ତାରିଖ ପୁଣି ଗୋଟେ ତାରିଖ ଘୁଞ୍ଚିଗଲା, ଫେବୃଆରୀ 1 ତାରିଖ ସକାଳ 6ଟାକୁ ହୋଇଗଲା। ଆମେ ଯଦି ସାମଗ୍ରିକ ଭାବରେ ଏଇ ଘଟଣା ଉପରେ ତର୍ଜମା ନ କରି ଅନ୍ୟ ଘଟଣାକୁ ମଧ୍ୟ ଦେଖିବା, ଆପଣ କୁନ୍ଦୁଲି କଥା ଦେଖନ୍ତୁ, ଆପଣ ପିପିଲି ଗଣଧର୍ଷଣ ମାମଲା କଥା ଦେଖନ୍ତୁ, ସ୍ମିତାରାଣୀ କେସ୍ ଦେଖନ୍ତୁ, ଯେକୌଣସି କେସ୍, ପ୍ରତି କେସ୍ ପ୍ରତିଦିନ ପ୍ରତି ସମୟରେ ଆପଣଙ୍କର ପ୍ରତିଦିନ 7-7, 8-8ଟି ଲେଖେ ଘଟଣା ଘଟୁଛି, ଯେଉଁ ଘଟଣାକୁ ନେଇକି ସାରା ଦେଶ ସାରା ରାଜ୍ୟ ପ୍ରତି ସମସ୍ତଙ୍କ ମୁହଁରେ ଏ କଥା ଯେହେତୁ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଗୁଞ୍ଜରଣ ସୃଷ୍ଟି କଲା, ଚାପା ଉତ୍ତେଜନା ବି ସୃଷ୍ଟି କଲା, ଯେଉଁଥିପାଇଁ କି ସରକାର ବାଧ୍ୟ ହେଲେ ପୋକ୍ସୋ ଆଇନ ଆଣିଲେ। ପୋକ୍ସୋ ଆଇନ ଆଣିବା ପରେ ବି ସମସ୍ତଙ୍କର ଯେଉଁ ଦାବି ରହିଛି ଯେ ଫାଶୀ ହୋଇଗଲା ପରେ, ଫାଶୀ ମିଳିଗଲା ପରେ, ଗୋଟେ 2ଟା କେସ୍ରେ ଫାଶୀ ହୋଇଗଲା ପରେ ବୋଧହୁଏ ଏ ଘଟଣାଟା ଏଇଠି ଚପିଯିବ, ଆଉ ଆଗକୁ ବଢ଼ିବ ନାହିଁ। ଏଇ ଯେଉଁ ଆଇନର ଲମ୍ବା ରାସ୍ତା ରହିଛି, ଏ ଲମ୍ବା ରାସ୍ତା ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିବ ଏବଂ ହୁଏତ ନିଶ୍ଚିତ ରୂପେ କୁହାଯାଇପାରିବ ସେମାନଙ୍କୁ ଫାଶୀ ମିଳିଛି ଏବଂ ଫାଶୀ ଦଣ୍ଡାଦେଶ ହୋଇଛି, ଡିସିସନ୍ ଶୁଣାଯାଇଛି, ଆଉ ତାଙ୍କ ପାଖରେ 2ଟି ଚାନ୍ସ ଅଛି। ଯାଚିକା ଖାଲି ଖାରଜ ହେବାର ଅଛି, ଯେହେତୁ ଜଣଙ୍କର ଯାଚିକା ଖାରଜ ହେଇଛି, ସମ୍ଭାବନା କ୍ଷୀଣ ରହିଛି ଯେ ସେମାନଙ୍କ ଯାଚିକା ଖାରଜ ନ ହେବ ବୋଲି, ତାଙ୍କର ସମ୍ଭାବନା ରହିଛି ଯାଚିକା ବି ଖାରଜ ହୋଇଯାଇପାରେ। ତ ଦେଖିବାର କଥା ଆଗାମୀ ଦିନରେ କ'ଣ ଯାଚିକା ରହୁଛି, ଆଉ ଯାଚିକା କିଭଳି ଖାରଜ ହେଉଛି, ନା ଫେବୃଆରୀ 1 ତାରିଖ ସକାଳ 6ଟାରେ ପୁଣି 4 ଜଣ ଯାକୁ ଫାଶୀ ମିଳୁଛି। ଆଜି ପାଇଁ ମୋ ମତ ଏତିକି, ପୁଣି ଦେଖା ହେବ ଆୟୋଗ ନୂତନ ଅଧ୍ୟାୟ ସହ। ନମସ୍କାର।